ଏଇ ହେଉଛି ଆମ ଗାଁ ହେଉଛି ସବୁଠୁ ସୁନ୍ଦର। ଏଇ ଆମ ଘର ଯେଉଁଠିକି ଆମେ ବର୍ଷରେ ବେଶୀ ନୁହେଁ ତ 2 ଥର 3 ଥର ଆସିପାରୁ। ଏଇ ହେଉଛି ଆମ ଗାଁର ମନ୍ଦିର। ଏହି ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଠି ବସିଲେ ପୃଥିବୀର ସବୁ ସ୍ୱର୍ଗ ସୁଖ ଆମକୁ ମିଳେ। ଆମ ଗାଁ ଆମ ଘର ଆଗରେ ଏଇ ସୁନ୍ଦର ପୋଖରୀଟି, ଯେଉଁଠି ଆମେ ପିଲାବେଳୁ ବଢ଼ି ଉଠିଛୁ। ପୋଖରୀ କୂଳରେ ଗୋଟେ କଦଳୀ ଗଛ, ଦେଖନ୍ତୁ କି ସୁନ୍ଦର କଦଳୀ କାନ୍ଦି ହେଇଛି। এই ପୋଖରୀରେ ଆମେ ଛୁଆଟି ବେଳୁ ମଣିଷ ହେଇଛୁ। ଏଇ ପୋଖରୀରେ ଆମେ ଗାଧେଉ, ଖେଳୁ, ପହଁରୁ। ଏଇ ପୋଖରୀ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଏଇ ବୟସରେ ଆମେ ଏବେ ବି ଚାହୁଁ କି ସେଇ ଛୁଆଦିନ ଆମର ଫେରିଆସୁ। ଏଇ ପୋଖରୀରେ ଆମେ ଗାଧଉ, ଏଇ ପୋଖରୀରେ ଆମେ ମାଛ ଧରୁ। ମାଛ ଧରି ସାରିଲା ପରେ ସେ ମାଛକୁ ନେଇ ଆମେ ଫିଷ୍ଟ କରୁ। ଏଇ ସେ ଆମର ପୋଖରୀ। ଆଉ ଏଇ ଆମର ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁ ମନ୍ଦିର କି ସକାଳେ ସନ୍ଧ୍ୟାବେଳେ ପୁରି ଉଠେ ଲୋକମାନଙ୍କର ଭଜନରେ, ପୁରି ଉଠେ ମନ୍ତ୍ରରେ। ଏଇ ଆମ ଲକ୍ଷ୍ମୀନାରାୟଣ ମନ୍ଦିର, ଏଇ ଆମ ଗାଁ ମନ୍ଦିର, ଯେଉଁଠି ପ୍ରତ୍ୟେକ ଦିନ ସବୁ ଲୋକମାନେ ରୁଣ୍ଡ ହୁଅନ୍ତି ଓ ଏକତ୍ର ହୋଇ ଭଗବାନଙ୍କୁ ପୂଜା କରନ୍ତି। ଗାଁର ମନ୍ଦିର, ଯେଉଁ ଜିନିଷ ଆମେ ସହର ବଜାରରେ ଦେଖିବାକୁ ପାଇବାନି, ଦ୍ୟାଟ୍ ଇଜ୍ ୟୁନିଟି। ଆମ ଗାଁରେ ଆମେ ସେଟା ଦେଖିବାକୁ ମିଳିବ। ସେଇ ୟୁନିଟି, ଏଇ ମନ୍ଦିର, ଏଇ ଜାଗାରେ ହିଁ ଆମେ ଠାକୁରଙ୍କୁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା କରୁ। ଏଇ ଆମ ଗାଁର ସବୁଜ ଶ୍ୟାମଳା ପରିବେଶ ଏବେ ବି ସେହିପରି ଅଛି, କିଛିଟା ପରିବର୍ତ୍ତନ ହେଇନି। ପରିବର୍ତ୍ତନ ଯଦି କିଛି ହେଇଛି, ସେଇଟା ଆମର ମାନସିକତା ପରିବର୍ତ୍ତନ ହେଇଛି। ଯେ ସହର ଆଭିମୁଖ୍ୟ ମଣିଷମାନେ ହେଇଯାଇଛନ୍ତି, ଗାଁକୁ ଭୁଲି ଯାଇଛନ୍ତି, ସେଇ ଜିନିଷର ପରିବର୍ତ୍ତନ ହେଇଛି। କିନ୍ତୁ ଗାଁ ସେମିତି ଅଛି, ମନ୍ଦିର ସେମିତି ଅଛି, ଗାଁର ପରିବେଶ ସେମିତି ଅଛି।